चल रहा है। कौन खिला निंदो? हाँ? निंदो? इतने से पकोड़ी? ऐसे लग रहा है मुझे। ये टच करने को। तो यार सिखो। क्या हुआ? अरे खेलो उसके साथ। कौन बुजू? कौन बुजू? कपड़ा खाए की तो उदा कर दे लो। हाथ तली क्या खाओगी? अरे गीतटा कौन कह पानी ने भीज ना गुड़िया माने गोरी पानी ने भीज नहीं तबरे तबरे बोलो बोलो कौन कितने ने तो माने जो फल खाने में जीरा ठीक हो जाता गुड़िया हां करियो चित्तरे नाले करियो गोरी तो पानी ने भीज नहीं नाले चित्तरे करियो तो चैत्री यार कौन ये को पानी रे भिजु छी से निजरो पाटी रे पानी रे भिजि जाउ छी लाल जाबो घरे घरे के तो तू तो देखी गाइड देखि देरा तू गाइलु तू गोरी तू कोन भिजना पानी रे भिजना डांसर हम अरे गीत बाज गीत गायब हो नाच के म्यूजिक भी प्ले कर
ଆସୁଛନ୍ତି ତ ବଟିକା ମିଳିଗଲା ମୋତେ ମୁଗ ଡାଲିଟା ମୁଁ ବହୁତ ଜାଗା କିଣିଲି ସୋରିଷ ତରକାରୀ ଗୁଡ଼ା ରାଜେଶ୍ୱରୀ ଗୁଡ଼ା କରୁଛି ସୋରିଷ ମାଛ ତରକାରୀ ହେଉଥିବ ଟିକେ ସୋରିଷ ପଡ଼ିବ ନାଇଁ ଯେଉଁ ମସଲା ପଡ଼ିବନି ସୋରିଷ ପଡ଼ିବ ତା ଜାଗାରେ ସେ କହୁଛି ମସଲା ଜାଗାରେ ପଡ଼ିବ ଆଉ କିଛି ନାଇଁ କିଛି ନାହିଁ ଖାଲି ରୁଟି ବନ୍ଧା ଯଦି ଖାଇବୁନି ଝଡ଼ିବାକୁ ଖାଇବ ଝଡ଼ାକୁ ଯଦି ଖାଇଲାଣି ତାହେଲେ କିଛି ଖାଇବ ମାନେ ଆଜିକି ବାହାଘର ବେଳକୁ ତମେ ଏଇଠି ଫେରିଥିଲ ବାହାଘର ବେଳକୁ ଦୁଇ ବର୍ଷ ତିନି ବର୍ଷ ଓଜନ ରିଭିଲ୍ କରିବାକୁ ଚାହୁଁଛ କି ମୁଁ ନିଜେ କହୁଛି ଲାଷ୍ଟ ଦୁଇ ତିନି ବର୍ଷ ହେଲାଣି ମୁଁ ସେଇ ଗୋଟିଏ ଓଜନ ହିଁ ଅଛି ବିରକ୍ତ ହଉଛୁ କଣ ପାଇଁ ଗାଜ ପଡ଼ିଆ ଶୋଇପଡ଼ୁଥିବା ଉଠି ଆସିଲା ଯୋଉ ଉଠୁଥିଲା କାର ପଡ଼ିଆ ଶୋଇଥିଲା ଟିକେ କେମିତି ହେଲା ତମେ ସ୍ଲୋ ମ୍ୟୁଜିକ୍ ଲଗେଇଦେଲି ମୁଁ ଟିକେ ବସେଇଲି କାମ କ'ଣ କାନ୍ଧରେ ଯେମିତି ପହଞ୍ଚି ଟିକେ ଛୁଇଁଟା ଆକ୍ଚୁଆଲି ଖାଇବା କଥା ଟିକେ ଡାଲି ଅଛି କାଲି କେମିତି ଲସ୍ ହେଇଗଲା ପାଣି ଖାଲି ଲାଗିଲା ନା ମୋତେ ମୋ ଝୋଳ ଭଜା ଜାଣିପାରିଲି ସମସ୍ତେ କଣ ଭାତ ପୁରି ତରକାରୀ ଜଳ ଫଳ ଦେଇଛ ଟିକେ ଗରମ ଭାତ ଟିକେ କମାଲି ନା କଣ ତୋର ଡିଟକ୍ସ କରିଦେଲା ପରେ
କମେଡ଼ିଆନ୍ଟା ଆଜି ମରିଗଲା ତା ନା କ'ଣ ସେ ଗୋବିନ୍ଦା ସାଙ୍ଗେ କରେ ବୋଧେ ଯେଉଁ ଏଥିରେ ଥିଲା ସିଏ ପୁରୀ ନମ୍ବର ନା ନା ବହୁତ ସାରା ମୁଭି ଅଛି ଏବେ ଗଲେ ମୁଁ ମୋବାଇଲରେ ବାହାର କରିକି ଫଟୋ ଦେଖେଇବି ଚାରିଜଣ ଫଟୋ ଦେଖେଇବି ସନ୍ତୋଷ ସାଇଙ୍କୁ ଦିଟା ପୁଅ ତମର ଲାଇକ୍ କରିଦିଅ ତମର ଏମିତିକି ଲଙ୍କାଟା କାଟିକି ଚକୋଲେଟ୍ ଜିନିଷଟା ଭଲ ନୁହେଁ ଖରାଦିନ ତ ଖାଇବା କଥା କିନ୍ତୁ ଅଙ୍କଲ କମ୍ ଛୋଟ ଛୋଟ କରୁଛନ୍ତି ବା ଲାଇଟ୍ ରିଙ୍ଗଟୋନ୍ କାହିଁ ବାଜିଲା ଝିଅର ରିଙ୍ଗଟୋନ୍ କାହିଁ ବାଜିଲା ଝିଅକୁ ଆଣ ଏଡ଼େ ତିଥିର ରିଙ୍ଗଟୋନ୍ କାହିଁ ବାଜିଲା ଆସୁ Thank you.